କ'ଣ କଲା ସେ? ଦୁନିଆ ଚାହିଁଛି ତୋ ଚଲା ପଥକୁ ଦେଖି ଚାହିଁ ପାଦ ପକା। ଗୋଡ଼ ଖସିଗଲେ ହୁରି ପଡ଼ିଯିବ। କ'ଣ କଲା ସେ ଜଗତେ କହିବେ। ସତ ମିଛ ଯୋଡ଼ି ପ୍ରଚାର କରିବେ। ଶୁଣି ଶୁଣି ହେବୁ କାବା, ଶୁଣି ଶୁଣି ହେବୁ କାବା, ତୁ ଶୁଣି ଶୁଣି ହେବୁ କାବା, ଶୁଣି ଶୁଣି ହେବୁ କାବା। ଜୀବନରେ ଥରେ କଳଙ୍କ ଲାଗିଲେ ଦାଗ ରହିଯାଏ କାଳକୁ। ବୃଦ୍ଧ କାଳେ ଯେବେ ବେଦିରେ ବସିବୁ, ଚିନ୍ତାର ଅନଳେ ଜଳି ଚାଲିଥିବୁ। ଉଦ୍ଧାରିବ କିଏ କୂଳକୁ, ଉଦ୍ଧାରିବ କିଏ କୂଳକୁ। ହସି ହସାଇବା, ହସି କଥା ହେବା ଉତ୍ତମ ଭାବର ଗୁଣଟି। ସ୍ଥାନ କାଳ ପାତ୍ର ନ ବିଚାରିଲେ ମନି, ଅପଦସ୍ଥ ହେବା ସାରଟି। ଅପଦସ୍ଥ ହେବା ସାରଟି, ଅପଦସ୍ଥ ହେବା ସାରଟି।